ଭାର୍ଗବୀ ଓ ଧନୁଆ ନଦୀରେ ବନ୍ୟା ଯୋଗୁଁ ଛଅଟି ପଞ୍ଚାୟତର ଲୋକେ ପାଣି ଘେରରେ। 5000 ହେକ୍ଟର ଧାନ ଫସଲ ଜଳମଗ୍ନ। ଫୁଲୁଛି ନଦୀ, କ୍ଷତିଗ୍ରସ୍ତ ହେଉଛନ୍ତି ତଳିଆ ଅଞ୍ଚଳର ଲୋକମାନେ। ଭାର୍ଗବୀ ନଦୀର ବନ୍ୟା ଜଳ ଯୋଗୁଁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ରାଜସ୍ୱ, ଆଳିସି ଶାସନ, ପମ୍ପାଲୋ, କୁରୁଞ୍ଜିପୁର, ତୁରିତିରା ପଞ୍ଚାୟତ ଏବଂ ସେହିପରି ବାଲିଅନ୍ତା ବ୍ଲକର ପୁରୋହିତପୁର ଓ ଝିଣ୍ଟି ଶାସନ ପଞ୍ଚାୟତ ଆଦି 30 ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। 5000 ହେକ୍ଟର ଧାନ ଫସଲ ଜଳମଗ୍ନ ହୋଇଛି। ଭାର୍ଗବୀ ନଦୀର ବନ୍ୟା ପାଣି ଅଚ୍ୟୁତପୁର କାଜ ଦେଇ ଧନୁଆ ନଦୀରେ ପ୍ରବାହିତ ହେଉଛି, ଫଳରେ ବାଲିପାଟଣା ବ୍ଲକର 6 ପଞ୍ଚାୟତ ଓ ବାଲିଅନ୍ତା ବ୍ଲକର 2 ପଞ୍ଚାୟତର ବାସିନ୍ଦା କ୍ଷତିଗ୍ରସ୍ତ ହେଉଛନ୍ତି। ବନ୍ୟା ଅଞ୍ଚଳକୁ ଜୟଦେବ ବିଧାୟକ ଅରବିନ୍ଦ ଢାଲି ପରିଦର୍ଶନ କରିଛନ୍ତି।